Welcome to Odia Tutor Classes. ପିଲାମାନେ, ଆଜିର ଭିଡ଼ିଓରେ ଆମେ ତମ ସ୍ୱାଧୀନତା ଦିବସ ଅବସରରେ ଗୋଟିଏ ସୁନ୍ଦର ଏବଂ ସହଜ ଭାଷଣ ଦେଖିବା। ଅତି ସରଳ ଭାବରେ ମୁଁ ଲେଖିଦେଇଛି ବୋଲି ସମସ୍ତେ ଦେଖିଦିଅ। ମାନ୍ୟବର ପ୍ରଧାନ ଶିକ୍ଷକ, ସମ୍ମାନନୀୟ ଗୁରୁଜନ ଏବଂ ମୋର ପ୍ରିୟ ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜିର ଦିନଟି ଆମ ପାଇଁ ଗର୍ବର ଦିନ। ଆଜି ଆମ ହାତରେ ତ୍ରିରଙ୍ଗା ଉଡ଼ୁଛି ଆଉ ଆମ ମନରେ ଦେଶପ୍ରେମର ଭାବନା ଜାଗ୍ରତ ହେଉଛି। ଏହି ପବିତ୍ର ଦିନ ହେଉଛି ଆମର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଦୀର୍ଘ ଦିନର ପରାଧୀନତାରୁ ମୁକ୍ତ ହୋଇଥିଲା। ଏହି ସ୍ୱାଧୀନତା ପଛରେ ରହିଛି ଅନେକ ବୀର ସଂଗ୍ରାମୀଙ୍କର ତ୍ୟାଗ, ସଂଘର୍ଷ ଓ ବଳିଦାନ। ସେମାନଙ୍କ ତ୍ୟାଗ ଯୋଗୁଁ ଆଜି ଆମେ ଏକ ସ୍ୱାଧୀନ ଦେଶରେ ନିର୍ଭୟରେ ବଞ୍ଚୁଛୁ। କିନ୍ତୁ ଦେଶକୁ ଭଲ ପାଇବା କେବଳ ଦେଶଭକ୍ତିର ଗୀତ ଗାଇବା ନୁହେଁ। ଦେଶକୁ ଭଲ ପାଇବା ମାନେ ଦେଶକୁ ସଫା ରଖିବା, ନିୟମ ମାନିବା, ପରସ୍ପରକୁ ସମ୍ମାନ କରିବା ଏବଂ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବରେ କରିବା। ଆମେ ଆଜିର ଛାତ୍ର, ଆମେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ତେଣୁ ଆମେ ଭଲ ଭାବରେ ପାଠ ପଢ଼ିବା, ଭଲ ମଣିଷ ହେବା ଏବଂ ଦେଶର ଉନ୍ନତିରେ ନିଜର ଅବଦାନ ଦେବା। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା, ଦେଶକୁ ଭଲ ପାଇବା, ଦେଶକୁ ସମ୍ମାନ କରିବା ଏବଂ ଦେଶ ପାଇଁ ଭଲ କାମ କରିବା। ଜୟ ହିନ୍ଦ, ବନ୍ଦେ ମାତରମ୍।